ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, +3 ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଯେତିକି ସବୁ କମେଣ୍ଟ ଆସିଥିଲା ସେହି କମେଣ୍ଟର ରିପ୍ଲାଏ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେବୁ। ଆସନ୍ତୁ ଆମେ ଜାଣିବା ସେହି କମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଫାର୍ଷ୍ଟ, ସ୍ପଟ୍ ଆଡ଼ମିସନ୍ର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ। ସେକେଣ୍ଡ, ସ୍ପଟ୍ ଆଡ଼ମିସନ୍ର ଆପ୍ଲାଏ ଅନ୍ଲାଇନ୍ ହେବ କି ଅଫ୍ଲାଇନ୍ ହେବ। ଥାର୍ଡ଼, CAF କୁ ଏଡ଼ିଟ୍ କରିହେବ କି ନାହିଁ। ଫୋର୍ଥ, ସ୍ପଟ୍ ଆଡ଼ମିସନ୍ରେ କଟ୍ ଅଫ୍ କେତେ ଯିବ। ଫିଫ୍ଥ, ଡ୍ରପ୍ ବକ୍ସ କ'ଣ। ସିକ୍ସ, ଜଣେ ପିଲା ଆଡ଼ମିସନ୍ କରିଛି, ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବ କି। ସେଭେନ୍ଥ, ଯଦି କ୍ୟାଣ୍ଡିଡେଟ୍ ନିଜେ ନଯାଏ ତାହା ପାଇଁ ଅନ୍ୟ କିଏ ଆପ୍ଲାଏ କରିପାରିବ କି। ଏଇଟ୍ଥ, ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିଲା ବେଳେ କେତେ ଟଙ୍କା ଖର୍ଚ୍ଚ ହେବ। ନାଇନ୍ଥ, ସ୍ପଟ୍ ଆଡ଼ମିସନ୍ ଆବେଦନ କଲାବେଳେ ଅନର୍ସ ଚେଞ୍ଜ କରିହେବ କି। ଟେନ୍ଥ, ସ୍ପଟ୍ ଆଡ଼ମିସନ୍ ପାଇଁ ମ୍ୟାକ୍ସିମମ୍ କେତୋଟି କଲେଜରେ ଆବେଦନ କରିହେବ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ କମେଣ୍ଟ, ସ୍ପଟ୍ ଆଡ଼ମିସନ୍ର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ନଭେମ୍ବର 9 ସ୍ପଟ୍ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 10-13 ତାରିଖ ଭିତରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ନମ୍ବର 2, ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ ଅନ୍ଲାଇନ୍ ହେବ କି ଅଫ୍ଲାଇନ୍ ହେବ। ସ୍ପଟ୍ ଆଡ଼ମିସନ୍ର ଆପ୍ଲାଏ ଅଫ୍ଲାଇନ୍ ହେବ। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ସେହି କଲେଜକୁ ଯାଇକି ହିଁ ଆବେଦନ କରିବାକୁ ପଡ଼ିବ। ନମ୍ବର 3, CAF କୁ ଏଡ଼ିଟ୍ କରିହେବ କି। CAF କୁ ଏଡ଼ିଟ୍ ଏବେ ତ କରିହେବ ନାହିଁ, 10 November-13 November ଭିତରେ ଆପଣ CAF କୁ ଏଡ଼ିଟ୍ କରିପାରିବେ। ନମ୍ବର 4, ସ୍ପଟ୍ ଆଡ଼ମିସନ୍ର କଟ୍ ଅଫ୍ କେତେ ଯିବ। ସ୍ପଟ୍ ଆଡ଼ମିସନ୍ର କଟ୍ ଅଫ୍ କେତେ ଯିବ ସାମ୍ସବାଲା ବି କହିପାରିବେନି କି ଆପଣ ମଧ୍ୟ କହିପାରିବେନି, ମୁଁ ମଧ୍ୟ କହିପାରିବି ନାହିଁ। ଏଇଟା ହାଏଷ୍ଟ ମାର୍କକୁ ଲୋଏଷ୍ଟ ମାର୍କ ଅନୁସାରେ ସିଲେକ୍ସନ୍ ହୋଇଥାଏ। ନମ୍ବର 5, ଡ୍ରପ୍ ବକ୍ସ କ'ଣ। ଆପଣ ଯେତେବେଳେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ କଲେଜକୁ ଯିବେ, ସେଠି ଗୋଟେ ବକ୍ସ ଥିବ। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଆବେଦନ କରିବାକୁ ନେଇଥିବେ ଆପଣ ସେହି ବକ୍ସରେ ହିଁ ପକାଇବେ। ଆପଣଙ୍କୁ କାହା ପାଖରେ ଆଉ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ, ସେହି ବକ୍ସକୁ ହିଁ ଡ୍ରପ୍ ବକ୍ସ କୁହାଯାଏ। ନମ୍ବର 6, ଜଣେ ପିଲା ଆଡ଼ମିସନ୍ କରିଛି, ସେ ପିଲା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବ କି। ୟେସ୍, ସ୍ପଟ୍ ଆଡ଼ମିସନ୍ ପାଇଁ ସେ ପିଲା ଆରାମସେ ଆପ୍ଲାଏ କରିପାରିବ। ନମ୍ବର 7, ଯଦି କ୍ୟାଣ୍ଡିଡେଟ୍ ନିଜେ ଆପ୍ଲାଏ କରିବାକୁ ନଯାଏ ତା ପାଇଁ ଅନ୍ୟ କିଏ ଆବେଦନ କରିପାରିବ କି। ୟେସ୍, ଯଦି କ୍ୟାଣ୍ଡିଡେଟ୍ ନିଜେ ନଯାଏ ତା ପାଇଁ ଅନ୍ୟ ଜଣେ ଆପ୍ଲାଏ କରିପାରିବ, କିନ୍ତୁ ଆଡ଼ମିସନ୍ ସମୟରେ କ୍ୟାଣ୍ଡିଡେଟ୍କୁ ନିଜେ ଯିବାକୁ ପଡ଼ିବ। ନମ୍ବର 8, ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କଲାବେଳେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କଲାବେଳେ ଆପଣଙ୍କର 1 ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ନମ୍ବର 9, ସ୍ପଟ୍ ଆଡ଼ମିସନ୍ ଆବେଦନ କରିଲାବେଳେ ଅନର୍ସ ଚେଞ୍ଜ କରିହେବ କି। ୟେସ୍, ସ୍ପଟ୍ ଆଡ଼ମିସନ୍ ଆବେଦନ କଲାବେଳେ ଆପଣ ଅନର୍ସ ଚେଞ୍ଜ କରିପାରିବେ। ନମ୍ବର 10, ସ୍ପଟ୍ ଆଡ଼ମିସନ୍ ପାଇଁ ମ୍ୟାକ୍ସିମମ୍ କେତୋଟି କଲେଜରେ ଆବେଦନ କରିହେବ। ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣ ମ୍ୟାକ୍ସିମମ୍ 5ଟି କଲେଜରେ ଆବେଦନ କରିପାରିବେ। ଏହା ଥିଲା କିଛି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ କମେଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଯଦି ଆପଣଙ୍କ ମନରେ ସ୍ପଟ୍ ଆଡ଼ମିସନ୍ ଉପରେ କିଛି କ୍ୱେଶ୍ଚିନ୍ସ ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ 100% ରିପ୍ଲାଏ ଦେବୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।